Oh, no, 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 no. କିଏ କିଏ ସେଠି କହୁଛି ପାରେ କିଏ ସେଠି ଆଲୋ ଟୁଙ୍ଗୁରୁ ତୁ ରହିଥାଲ ଯୋଗଣିଖିଆ ଟୁଙ୍ଗୁରୁ କାଲି ସକାଳେ ସଭାରେ ଯଦି ନଙ୍ଗଳା ନ କରିଛି ମୋ ନା ବି ଝାବେଡ଼ି ଚାମ୍ପେଳି ନୁହଁ आज ही मार देंगे आज ही मार देंगे कौन भाभी आज मुझे छाड़ी No, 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 no. ଆମ ଗାଲି ଲେ ଆମ ଗାଲି ଗଲେଇ ଦବା ପି ପି ଲ ଲ ଟିକେ ପାଲ ମାଇଲା ଲ ଗନ୍ଧେଇଲା ରେ ଦିଲେ ଦିଲେ କିଏ ତେ ଛୁଇଁ ଦେଇ ଗଲା ଟିକେ ଲ ମୋ କାଖ କୁଣ୍ଡେଇ ଗଲା ଥକାଲୁ ପି ପି ଥକାଲୁ ଦଣ୍ଡା ମୋ ବାପା ପେଣ୍ଟ ତଲେ ପଶିଲା ଇଲେ ନା ରେ ମୋରି ପେଣ୍ଟ ତଲେ କାମୁ ଦେଲାଲେ ହଁ ନିଦ ଗଲା ଆଉ ଥକାଲୁ ଦଣ୍ଡାକୁ ଆକ୍ସିଡେଣ୍ଟ କଲି ଦେଲା ଠେପ ବହିଗଲା ନା କଣ ଠେପ ବୋଉ ଖନାଟା ଆଉ गोल तो बापा डाक्यू तो बापा गोल डाक्यू कि तू दान डाके मु मोर गाली चलाउची थका जाती गला तो बापा को डाकिलु तू दा डाकी तोर मा हाथ गोल पाती नहीं तू दा मु गाली चलु पी पी तो बा कहूची तो बापा को डाक्यू केते बदमाश छडे की मु कहबिनी तू दा मु कहबो मो तले जा नटर भाई नवम श्रेणी झीटा छाती के मो हार्ड करुची नवम श्रेणी झीटा छाती के मो हार्ड करुची केते जतन रे ताकू किए हट करुची नटर भाई अरे किए से का माइक ना के मारी बसला ना कौन नटर भाई हौ रह जाउची बस बुझे को चेष्टा कर तमें एमती डाकुच मु भाविली गाई 15 बजे बाछुरी क्षीर पी गला रखवा तुम बागिलिया कथावार्ता हौ छाड़ कौन है कहला आग कौन आउ कहू नटवर भाई ना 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 एबे न काली सभारे कहले अरे अरे शुण ये जो भाया तात्विक अच्छी आज कहार गोटा फटेब मुंड बा अच्छा सुना करो बुझा को चेष्टा करो काली कहीं होता एमती तरबर बुझाऊ ना बारंबार सुना कर तो बेल काल बोधे खराब चली अरे कौन है भलरे कहूनु देखु न रही तार फैन बोली खाली ओकाली लगे हूँ ये मोहाल मांडा हौ छाड़ सभाए बसार कारण यह हूँ जे मो स्त्री काली गाधोला बेले तुम पुओ टुंगुरु नटर भाई से लुचिकी कौन गली गली देखुला डाक पिटे फैसला कर ओह
जा घरे एमती सेक्सी आ हॉट माइकिनाटे थबो ता पुओ कोन ता बाप भी नाळैबो। ନାଇଁ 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 ତମର ଏତେ ସାହସ ତମେ କଣ କହୁଛ ତମେ? ନାଇଁ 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 ସେମିତି କିଛି ନାହିଁ ତ। ହଉ ଗଲେ ତୁ ଟୁଙ୍ଗୁରୁକୁ ଡାକି ଦବୁ ଫଇସଲାଟା କରିଦବା ନା କଣ କହୁଛ? ଠିକ କଥା। ଖୋଜେ ମୁଁ କୋଉଠି ଇରେ ଟୁଙ୍ଗୁରୁ ତୁ ଏଇଠି ତ ସଭା ସେପଟେ ଡକା ପଡିଛି। ମତେ ଡାକୁଛନ୍ତି ନା ରେ ଶଳା ମତେ ଡାକୁଛନ୍ତି ତତେ ଯା ଶଳା ସଭାକୁ। ଓ ହେଇ ହେଇ ବାବୁ ଆସିଗଲେ। ତମ ଗଳିରେ ଆମ ଗାଡି ଗଳି ଏଇ ଏକ ସେପଟେ କୋଉଠି ଆଛୁ ଏଉଠୁ ଆରେ ଟୁଙ୍ଗୁରୁ କାଲି ମୋ ସ୍ତ୍ରୀ ଗାଧେଇଲା ବେଳେ କଣ ତୁ ଲୁଚି ଲୁଚି ଦେଖୁଥିଲୁ? ମୋ ନାଁରେ ମିଛ କଥା କହୁଛୁ କୋଦାଳ ତ ବନୁଆ ହାନି ଦେ। ଟୁଙ୍ଗୁରୁ ଉତ୍ତପ୍ତ ନାହିଁ ଶାନ୍ତ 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 ଶାନ୍ତ। ଇରେ ଶଳା ତା ସ୍ତ୍ରୀ ତ ସେଠି ଯାଇକି ଗାଧଉଥିଲା ତୁ କାହିଁ ତାକୁ ଗଳି ଗଳି କାଉନଉଥିଲୁ? ସେଠି ଯାଇ ତୁ କଣଟା ଦେଖୁଥିଲୁ? ବାପା ମୁଁ ତ ମୋଲ ମାଛ ଦେଖୁଥିଲି। ମାଛ ଦେଖୁଥିଲୁ ନା ତୋ ବିନ୍ଦ ଦେଖୁଥିଲୁ? ଏଇ ଶଳା ଖିଲାଙ୍ଗାର। ଆଚ୍ଛା ମା ଝାବେଡି ଓ ଓ ଚାମ୍ପେଡି କଣ ହେଇଥିଲା ସେ ଘଟଣାସ୍ଥଳ କହିଲୁ ଟିକେ ମା? ମୁଁ ନା ଗାଧଉଥିଲା ବେଳେ ସିଏ ମୋର ଦେଖୁଥିଲା। ଆଚ୍ଛା ମା ସେ ତୋର କଣ ଦେଖୁଥିଲା? ଆଖି ଦେଖୁଥିଲା ନା ବେକ ଦେଖୁଥିଲା ନା ପୋଛା? ଓହୋ ସୁନା କର ବୁଝିବାକୁ ଟିକେ ଚେଷ୍ଟା କର। ଓହୋ ହୋ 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 ସୁନା କର ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ଖାଲି ବିଷ ଥାଏ। ତୋ ସ୍ତ୍ରୀର ଯଦି କିଛି ଭୁଲ ନାହିଁ ତାହେଲେ ସେ ଦେଖୁଥିଲା କେମିତି? ଟୁଙ୍ଗୁରୁ ତାକୁ ଦେଖୁଥିଲା। ହଁ ଯେ ମାନେ ମାଇକିନାକୁ କହିଲି ଚପା ନଳ ଘର ଅଛି ଚାପି ଚାପି ଗାଧେଇବେ ହେଲେ ନାହିଁ। ମାଇକିନାକୁ ଠିଆ ପାଣି ନୁହଁ ବସା ପାଣି ଦରକାର। ଶାଳି ମାଇକିନା ନଈ ତୁଠେ ମୂଳେ ସାବୁନ ଲଗେଇ ଘଷି ହଉଛି। ଘରକୁ ଚାଲ ତ କଥା ବୁଝୁଛୁ ଘରକୁ ଚାଲ। ହଉ ଛାଡ଼ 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 ସେଥିପାଇଁ ବଡ଼ ଲୋକମାନେ କହିଛନ୍ତି ସରୁ ନଈ ସୁଅ ଟାଣ ଖାଇବା ଲୋକ ଦେଖାଯାଏ ଦୁର୍ବଳ। ଆଜିକାଲି ମାଇକିନାକୁ ଘରେ ରଖିଲେ କଣ ହବ? ତାଙ୍କୁ ଦରକାର ଖାଲି ବଡ଼ ବଡ଼ ସାବୁ। ମହାଳ ମାଣ୍ଡା ଆରେ ତମେ ସବୁ ଏଠି କଣ କରୁଛ? ସେପଟରେ ଯାତ୍ରା ମାଲିଆର ବାଘା ଚାପଡ଼ିକି ନେଇ ପଳେଇଲା। ଇଏ ଆପଣମାନେ କୁଆଡ଼େ ଯାଉଛନ୍ତି? ଯଦି ଏଇ ଭିଡ଼ିଓର ସେକେଣ୍ଡ ପାର୍ଟ ଆସିବାକୁ ଯଦି ଆପଣମାନେ ଚାହୁଁଛନ୍ତି ତ ଭଲସେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।